ଯେହେତୁ 12,000 ଟିକେଟ ଯେଉଁ ଅଫ୍ଲାଇନ୍ରେ ବିକ୍ରି କରିବା ପାଇଁ ଓସିଏ ପୂର୍ବରୁ ଘୋଷଣା କରିଥିଲା, ଏଥିପାଇଁ ପାଖାପାଖି 12,093 ଟିକେଟ ବିକ୍ରି ପାଇଁ 9 କାଉଣ୍ଟର ବ୍ୟବସ୍ଥା କରିଥିଲା। 7 କାଉଣ୍ଟର ସାଧାରଣ ଖାସ କରିକି ପୁରୁଷମାନଙ୍କ ପାଇଁ ଥିଲା ଏବଂ 2 କାଉଣ୍ଟରକୁ କେବଳ ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଥିଲା ଓସିଏ। ଏବଂ ଯାହା ସୂଚନା ମିଳିଥିଲା, ସକାଳ 9 ବେଳୁ ଏହି ଟିକେଟ ବିକ୍ରି କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା 6 ସୁଦ୍ଧା ସରିବା କଥା, କିନ୍ତୁ ପାଖାପାଖି 40 ମିନିଟ୍ ଏକ୍ସଟ୍ରା ହୋଇଗଲା, ଅର୍ଥାତ୍ 6:40 ସମୁଦାୟ ଟିକେଟ ବିକ୍ରି ହେଲା ଏବଂ ସବୁ ଟିକେଟ ସବୁ କାଉଣ୍ଟର ମଧ୍ୟ ଶେଷ ହୋଇଗଲା। ଯେହେତୁ ଆପଣ ଜାଣିଥିବେ ପାଖାପାଖି 12,000 ଟିକେଟ କିଣିବା ପାଇଁ ଏଠି 30,000-35,000 ଲୋକ ଏଠି ଏକାଠି ହୋଇଥିଲେ। ଦୂରଦୂରାନ୍ତର ସମସ୍ତେ ଆସିଥିଲେ, କିଏ କଟକ ଜିଲ୍ଲା ସହର ଭିତରୁ ଥିଲେ କି ସହର ବାହାରୁ କିଏ ଆସିଥିଲେ, କିଏ କଟକ ଜିଲ୍ଲା ବାହାରୁ ମଧ୍ୟ ଆସିଥିଲେ। ନିଆଳିଠୁ ଆରମ୍ଭ କରିକି କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରୁ ମଧ୍ୟ କ୍ରିକେଟ ପ୍ରେମୀମାନେ ଆସିଥିଲେ ଟିକେଟ କିଣିବା ପାଇଁ, କିନ୍ତୁ ଯେତେବେଳେ ସେମାନେ ଲାଇନ୍ରେ ଅପେକ୍ଷାରେ ଲଗାଇଥିଲେ, କିଛି ଲୋକଙ୍କୁ ଟିକେଟ ମିଳିଲା ଏବଂ ଆଉ କିଛି ଜଣଙ୍କୁ ମଧ୍ୟ ଟିକେଟ ମିଳିପାରିଲା ନାହିଁ, ଯାହାଦ୍ୱାରା କି ସେମାନେ ଅସନ୍ତୋଷ ପ୍ରକାଶ କଲେ ଏବଂ ନିରାଶ ହୋଇକି ମଧ୍ୟ ଘରକୁ ଫେରିଲେ। କିନ୍ତୁ ଯେଉଁ କ୍ରିକେଟ ପ୍ରେମୀମାନେ ଥିଲେ, ଯେଉଁମାନେ ଟିକେଟ ପାଇନାହାନ୍ତି, ଏବେ ବି ମଧ୍ୟ ଦୃଶ୍ୟ ଦେଖିବେ, ଯେହେତୁ ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଟିକେଟ କାଉଣ୍ଟର ଦୃଶ୍ୟ ଏବେ ବି ଦେଖନ୍ତୁ ଖାଁ କାଁ ହୋଇକି କିଛି ସମୟ ପରେ ମଧ୍ୟ ପଡ଼ିବ, କିନ୍ତୁ ଏବେ ବି ଯେହେତୁ 6:40 ଟିକେଟ ସବୁ କାଉଣ୍ଟରରେ ମଧ୍ୟ ସରିଯାଇଥିଲା, କିନ୍ତୁ ଟିକେଟ କାଳେ ମିଳିଯିବ ବୋଲି ଏଇ ନେଇ ଆଶା ନେଇ ସମସ୍ତେ ଏବେ ବି କାଉଣ୍ଟର ପାଖରେ ଅପେକ୍ଷାରେ ଅଛନ୍ତି। ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ ଦୀର୍ଘ ସମୟ ଧରି ଦୀର୍ଘ ଘଣ୍ଟା ଧରି ଏଇ ବାରବାଟୀ ଷ୍ଟାଡିୟମ ନିକଟରେ ମଧ୍ୟ ସେମାନେ ଥିଲେ, ପଇସା ନେଇକି ସମସ୍ତେ ଅପେକ୍ଷାରେ ଥିଲେ ଯେ କାଳେ ସେମାନଙ୍କୁ ଟିକେଟ ମିଳିବ ଏବଂ ସେମାନେ ଟିକେଟ କିଣାକିଣି କରିବେ, କିନ୍ତୁ ଯେହେତୁ କାଉଣ୍ଟରରେ ବର୍ତ୍ତମାନ ଟିକେଟ ଶେଷ ହୋଇଯାଇଛି ଏବଂ ଏଥିପାଇଁ ଯେଉଁ ଅପେକ୍ଷାରେ ସବୁ ଅଛନ୍ତି, ଖାସ କରିକି ଯେଉଁମାନେ କ୍ରିକେଟ ପ୍ରେମୀମାନେ ଥିଲେ, ସେମାନେ ମଧ୍ୟ ଏଠି ଆସିଥିଲେ ଟିକେଟ କିଣିବା ପାଇଁ। ଟିକେଟ ମିଳିଲା, ଟିକେଟ ମିଳିଲାନି, ଅଛନ୍ତି ଆହୁରି କିଛି ଅଛନ୍ତି ଦର୍ଶକ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପଚାରି ବୁଝିବେ ଯେ ପ୍ରକୃତରେ ସେମାନେ ଟିକେଟ ମିଳୁଛି ନା ନାହିଁ, ଟିକେଟ ମିଳିଲା ନା ମିଳିଲାନି, ଲୁଚେଇକି ଟିକେଟଟା ଦେଉଛନ୍ତି ଆମଠୁ ବ୍ଲାକ୍ କରିକି ଆଉ ଆମକୁ ଦେଲା ବେଳକୁ ମନା କରୁଛନ୍ତି। ତମେ ଆସିଲ ଟିକେଟ କିଣିବା? ଏବେ ବ୍ଲାକ୍ରେ ଦେଉଛନ୍ତି। କେଉଁଠୁ ଆସିଲ ଟିକେଟ? 3 ନମ୍ବର୍ରେ ଠିଆ ହେଇଥିଲୁ, ରାତି 3 ବେଳକୁ ଯାଇକି ଏଯାଏଁ ଆସିଥିଲୁ, କିନ୍ତୁ ବନ୍ଦ କରିଦେଲେ, 8 ବାଜିବାକୁ କହିଥିଲେ କିନ୍ତୁ ଦେଇନାହାନ୍ତି, ପୁଣି ଏପଟେ ଆସିଲୁ, ଏପଟେ ବି ବନ୍ଦ କରିଦେଇଛନ୍ତି। ଆମେ କ'ଣ କେଉଁଠୁ ଆସିଥିଲେ? ମୁଁ ଆସିଥିଲି ଆମ ଭୁବନେଶ୍ୱରରୁ। କେତେ ବଡ଼ ଲାଇନ୍ ଲଗାଇଥିଲେ? ଏଠୁ ଆସିଥିଲି କାଲି ସନ୍ଧ୍ୟା 8 ବେଳେ ଆସି ମାଉସୀ ଘରେ ଥିଲି, ତାପରେ 3 ରାତିରେ ଏଠିକି ଆସିଲି। ଟିକେଟ ମିଳିଲାନି? ଟିକେଟ ମିଳିଲାନି ସାର୍। ୟା ପୂର୍ବରୁ 12:00 ମ୍ୟାଚ୍ ଦେଖିଥିଲେ? ଆଜ୍ଞା, ଏଠୁ ଦେଖିଛି। ଟିକେଟ ମିଳିଲାନି କ'ଣ କରିବେ? କ'ଣ କରିବେ, ଏମିତି ବାଧ୍ୟ, ଆଉ କିଛି କହି ହେବନି। ବ୍ୟବସ୍ଥା କେମିତି ଥିଲା? ବହୁତ ହାର୍ଡ଼ ଥିଲା, କିନ୍ତୁ କଷ୍ଟ ଟିକେ ଲାଗୁଥିଲା, କିନ୍ତୁ ଏନ୍ଜୟ ବି ଆସିଥିଲା ଟିକେ, ହେଲା। କିନ୍ତୁ ଯେଉଁ ଏନ୍ଜୟଟା ଆମେ ଭାବୁଥିଲୁ, ଲାଇଭ୍ ଟେଲିକାଷ୍ଟରେ ଯେଉଁ ଆମେ ଭାବୁଥିଲୁ, ସେଇଟା ତ ହେଲାନି। ଆଉ ଦେଖିବା ଆମେ କ'ଣ କରି, ଆର ବର୍ଷକୁ ହବ ତ ମନ ହବ, ଆସିବା ନା ତ ନାହିଁ। ନାହିଁ ଟିକେଟ ନାହିଁ, ସକାଳ 6 8 କହିଲେ 8 ବେଳେ ମିଳିବ, 8 ବେଳେ ହେଇଗଲା ମିଳୁନି, ବ୍ଲାକ୍ ହେଉଛି କହୁଛନ୍ତି। ନାହିଁ, ସେ ଯିଏ ନିଜ ଲୋକ ଅଛନ୍ତି ତାଙ୍କୁ ଦେଉଛନ୍ତି, ଆମେ ଦେଉନା। କିଏ କହୁଛି? କିଏ କହୁଛି? ଏଇ ଭାଇ ଯିଏ ଅଛନ୍ତି ଭିତରେ। ଟିକେଟ ଯେହେତୁ 12,093 ଟିକେଟ ମଧ୍ୟ ବିକ୍ରି ବ୍ୟବସ୍ଥା ଥିଲା, କହୁଛନ୍ ସରିଗଲା ଟିକେଟ ଆଉ ନାହିଁ। ଆସିଥିଲି ଏଇ କଟକରୁ। ଆଜ୍ଞା, ଟିକେଟ ଆପଣଙ୍କୁ ମିଳିଲା? ଟିକେଟ ମିଳିଲା ନା, ଆମ ଏଇଠିଆ ଲୋକ ମିଳୁନି, ଆଉ ବାହାର ଲୋକ କ'ଣ।